ଭୋଳା ପଣ୍ଡା ଘର ଭଗତପୁର। କଣ ଅସୁବିଧା ହେଇଛି ଆପଣଙ୍କର? ସୁବିଧା ଏମିତି ମାନେ କେହି ପଚାରିଲେନି ସମସ୍ତେ। ଆଉ ଇଏ ଯୋଉ ଗୋଟିଏ ଭଉଣୀ, ମୁଁ ଗୋଟିଏ ଭଉଣୀ, ଦି ଭଉଣୀ, ଆମେ କୋଉଠି କେମିତି ଚଳିବୁ, କୋଉଠି କେମିତି ରହିବୁ ଆଜ୍ଞା। ସେଥିପାଇଁ ଏ ଜାଗା ଖଣ୍ଡକ ଆମର 60 ବର୍ଷର ଜାଗା ଥିଲା। ମୋ ବାପା, ମୋ ଜେଜ ଇଏ ସବୁ ପଟା ପାଉଛି ସବୁ ଖଞ୍ଜଣା ଦଉଥିଲେ, ଭାଇ ସିଏ ବି ଖଞ୍ଜଣା ଦଉଥିଲେ ଆଜ୍ଞା। ବୁଝିଲେ? ତାପରେ ଇଏ ଆସିକି ରହିଲା, ପୁଅ ବୋହୂରେ ଘର ହେଲା। ଆଜ୍ଞା ଆମେ କୋଉଠି ରହିବୁ? ଭତ୍ତା ଗଣ୍ଡିଏ ପାଇବୁ, ଚାଉଳ ଦିଟା ପାଇବୁ, ସେଇଥିରେ ଆପଣଙ୍କୁ ଆଜ୍ଞା ଏ ଯୋଉ ଘର କରିବା ପାଇଁ ବିରୋଧ କିଏ କଲା? କିଶୁ ସାହୁ, ଚନ୍ଦନ ସାହୁ କଣ କହିଲେ ଆପଣଙ୍କୁ? ଗାଳି ଗୁଲଜ କଲେ। ବାଲି ସିମେଣ୍ଟ ଲୋକ ଆସି କାମ କରୁଥିଲେ, ବାଲି ସିମେଣ୍ଟ ତାଙ୍କୁ ଛଡେଇକିରି ଫୋପାଡ଼ିଲେ। ଆଉ ତାଙ୍କୁ କାମ ବନ୍ଦ କରିଦେଲେ, ପୋଲିସ ଡକେଇଲେ, ପୋଲିସ ଆଜ୍ଞା କାମ ବନ୍ଦ କରିଦେଲା। ଆମେ ଯୋଉ ଦୁଃଖ କରିକିରି କାମଟି କରିଛୁ, ନାଇଁ ନାଇଁ ମୂଲ ମଜୁରୀ ଆମକୁ ଦବ। ସଂକ୍ରାନ୍ତରେ ଯାଇଥିଲେ, ଟାଙ୍ଗୀ ଥାନା ଯାଇଥିଲେ, ଟାଙ୍ଗୀ ଥାନା କଣ କହିଲା? ଟାଙ୍ଗୀ ଥାନା କହିଲେ ତହସିଲଦାରକୁ ଯିବାକୁ, ସେ ହରଣ ଦେଲେ, ଆଉ କିଛି ବୁଝିଲେନି ତ। ନା, କହିଲେ ଆମେ ଏସବୁ ବିଷୟରେ ଯାହା ବୁଝିବା କଥା ଆପଣଙ୍କ ନାଁରେ ଯୋଉ ଲିଖିଛି ବ୍ୟକ୍ତି ଯୋଉ ଲେଖିଛନ୍ତି ନା ଆଜ୍ଞା, ସେଗୁରା ନୁହଁ। ଆମେ ସେଗୁରା ନୁହଁ, ଆମେ ସେମିତି ପିଲା ନୁହଁ। ଆପଣ ନ୍ୟାୟ ଯଦି ନ ମିଳିବ ତାହେଲେ ଆଗାମୀ ଦିନରେ ଆପଣ କଣ କରିବେ? ତହସିଲ ଅଫିସରେ ଯାଇକି ସେ ଧାରଣା ଦେବୁ ସେଇଠି ସବୁ। ଆଉ ଆଜ୍ଞା କଣ କରିବୁ? ଆମେ କୋଉଠି ଖଣ୍ଡେ ବାସ ହେଲେ, ଆମକୁ ମୁଣ୍ଡ ଦିନିଆ ଖଣ୍ଡେ ବାସ ହେଲେ ଆମେ ସେଠି ରହିବା। ମନୋରମା ପଣ୍ଡା, ଭଗତପୁର। କଣ ଅସୁବିଧା ହେଇଛି ଆପଣଙ୍କର? ସେଟା ଏମିତି ଆମର ଏଇ ଜାଗା ସବୁ ସମସ୍ୟା ଅଛି, ଘର ରହିବୁ ଆମେ କରିଛୁ, ସେମାନେ ସମସ୍ତେ ଲାଗିଛନ୍ତି। କିଏ ଲାଗିଛି ଏଠି ଆପଣ ଘର ନ କରିବା ପାଇଁ? ସେଇ କିଶୁ ଆଉ ଚନ୍ଦନ, ବାପ ପୁଅ 2 ଜଣ ଲାଗିଛନ୍ତି। ଆମ ଘର କରେଇଛନ୍ତି, ଆମେ କୋଉଠି ରହିବୁ? ବାସଗଣ୍ଡା ଆମେ ରହିବୁ ନା ବସିଛି। ଆଉ ଘର ସେମାନେ କଣ କହିଲେ ସେ ଯୋଉ 2 ଜଣ ଲୋକ କଣ କହିଲେ ଆପଣଙ୍କୁ? ସେ ଗାଳି ଗୁଲଜ ଦେଲେ, ଢେଇ ଅମକ ଢେକି ବହୁତ କଥା ହେଲେ, କାମ ବନ୍ଦ କଲେ, ମାରିବାକୁ ଉଠିଲେ ଆସିକି ଆମକୁ ମାରିବା ଉପରେ। ଏ ସଂକ୍ରାନ୍ତରେ ଆପଣ ଟାଙ୍ଗୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ? ଟାଙ୍ଗୀ ଥାନାକୁ ଯାଇଥିଲୁ। କଣ କହିଲେ ଆପଣଙ୍କୁ? ଟାଙ୍ଗୀ ଥାନା ବାଲା କହିଲେ ପୁରା ଯେ ତମେ କିଛି ବୁଝିଲେନି, ଆଉ କହିଲେ ତମେ ଆମ ଯା ଏଠି ଯା ସେଠି ଯା, କିଛି ବୁଝାବୁଝି କଲେନି। ଆଉ ସେଠୁ ଏମିତି ହେଲା। ଆଉ କଣ କରିବୁ ଆମେ? ଆମ ସେ 15-14 ବର୍ଷ ଆମରି ସେଟା କବଳା ପାଉଛି, ଖଜଣା ଭାଇମାନେ ଦଉଛନ୍ତି। କେତେ ବର୍ଷ ହେଲାଣି ଏଠି ଖଜଣା ଦେଇ ଆସୁଛନ୍ତି? ଖଜଣା ଆସୁଛନ୍ତି 60-70 ବର୍ଷ ହେଲାଣି। କେତେ ବର୍ଷ ହେଲାଣି ଖଜଣା ଦଉଥିଲେ? 20 ବର୍ଷ ହେଲା ଖଜଣା ଦିଆ ହଉଥିଲା। ଜାଗାଟା କାହାର? ଆମ ଭାଇଙ୍କର। ସେମାନେ ଖଜଣା ଦିଆ ଆସୁଥିଲେ। ଆଉ କିନ୍ତୁ ଏବେ ଅବରୋଧ କରୁଛନ୍ତି, ଆପଣ ଘର ନ କରି ଦଉଛନ୍ତି, ଏ ସଂକ୍ରାନ୍ତରେ ସ୍ଥାନୀୟ ତହସିଲଦାର ଦ୍ୱାରସ୍ଥ ହୋଇଥିଲେ? ସେମାନେ କିଛି ବୁଝୁନାହାନ୍ତି। କିଛି ବୁଝୁନାହାନ୍ତି। ଯଦି ନ ବୁଝିବେ ତାହେଲେ କଣ କରିବେ ଆଗାମୀ ଦିନରେ? ଆମେ ଏଠି ରହିବୁ ଯେମିତି, ଆଉ ଆମେ କୋଉଠି ଆମ ବାସ ଅଛି, ଆମେ ରହିବୁ। ସେମାନଙ୍କର ଘର, ସେମାନେ କଣ ଇଏ କରିବେ? ତ ଖଣ୍ଡେ ବାସସ୍ଥାନ କରିବୁ ରହିବା ପାଇଁକା। ମୋ ନାଁ ଏଇଠି ଭଗତପୁର, ଆମର ବାସିନ୍ଦା ଏଇଠି। ମୋ ନାଁ ପ୍ରଫୁଲ୍ଲ ବେହେରା। ସ୍ଥାନୀୟ ଲୋକ କହିଲେ ଏଠି ସେମିତି ବିରୋଧ କଲା ବାଲା ତ ସେମିତି କେହି ନାହାନ୍ତି, କାହିଁକିନା ସେମାନେ ଆମେ ଦେଖି ଯାଉଛୁ ଯେ ସେମାନେ 75-80 ମସିହାରେ ସେମାନେ ପାଉତି କାଟି ଆସୁଛନ୍ତି। ଆଉ ବିରୋଧ ସେମିତି ଯିଏ କଲା ବାଲା ତାଙ୍କ ପାଖ ଜାଗା, ଯାହାର ପଟା ଜାଗା, ସିଏ ବିରୋଧ କରିଥିବେ। ମୁଁ ଛୋଟବେଳୁ ତାଙ୍କୁ ଦେଖି ଯାଉଛି। ଅସୁବିଧା କିଏ କରୁଛି? ଅସୁବିଧା କଲା ବାଲା କିଏ? ପାଖ ଲୋକ କରୁଥିବେ କି? ଆମେ ତ ସେମିତି କିଛି ଅସୁବିଧା ନାହିଁ, କାହିଁକିନା ଅସୁବିଧା କରିଥିଲେ ତ ଆଗରୁ ମୂଳଦୁଆରେ କରିଥାନ୍ତେ। ଆମେ ତ ଦେଖିଲୁ, ପ୍ରୁଫ୍ ଦେଖିଲୁ, ତାଙ୍କର ପାଉତି କାଟୁଛନ୍ତି, ଭଲ ମନ୍ଦ କାଟୁଛନ୍ତି, ଦେଖୁଛନ୍ତି ପାଉତି କାଟୁଛନ୍ତି। ସେ ପାଉତି ସାହସରେ ସେମାନେ ଘରେ କଲେ ନା। ଆଉ ଯିଏ ପାଉତି କାଟୁଛି କଣ ଗଞ୍ଜେଇ ଖାଇକିନା ପାଉତି କାଟିଥିଲା, ନା ମଦ ଖାଇକିନା ପାଉତି କାଟିଥିଲା, ନା ନିଶା ଖାଇକି ପାଉତି କାଟିଥିଲା? ଏମାନେ ଯୋଉ ଖଜଣା ଦଉଛନ୍ତି 74-75-80 ମସିହାରୁ, ସେମାନେ କଣ କାହିଁକି କାଟୁଥିଲେ? ସେମାନେ ସେ ସରକାରଙ୍କ ଭରସାରେ କାଟୁଥିଲେ ନା। ନାଇଁ ଏରା ସବୁ ଟାଙ୍ଗୀ ଥାନା ଯୋଉ କହିଲେ, ଟାଙ୍ଗୀ ଥାନା ଆମେ ବି କହିଲେ, ଆମେ ବି ଯାଇଥିଲୁ ଟାଙ୍ଗୀ ଥାନା। ଆମେ ତ ଯାଇନୁ ସେମିତି ଟାଙ୍ଗୀ ଥାନା ଯୋଉ କହୁଛନ୍ତି କାମ ବନ୍ଦ କରିବାକୁ, କିନ୍ତୁ ଏଇଟା ବନ୍ଦ କରିବା। ବେହେରା କଥା କହିବି କଣ, ଆଜିକି 30 ବର୍ଷ ହେଲାଣି ଆମେ ଅନାବାରି ଜାଗାରେ ବହୁତ ଲାଗିଛୁ। ପଡିଆ କାছে କଲେକ୍ଟର କତି ଯାଇ, ତହସିଲଦାର କତିକି ଯାଇ, ସବୁ କ୍ଷେତ୍ରରେ ଆମେ ଦୌଡୁଛୁ, କିଛି ଆମର ଫଳ ମିଳିନାହିଁ। ଆଜି ଯଦି ଅସହାୟ ସ୍ତ୍ରୀ ଲୋକ 2ଟା ଏଠି କରିଛନ୍ତି, ତାଙ୍କର କୋଉ କାଳରୁ ସେ ତାଙ୍କର ଅଛନ୍ତି ଦଖଲରେ। ଯଦି ଆଜି ଅସହାୟ ସ୍ତ୍ରୀ ଲୋକ କଲେ, ତାଙ୍କ ପାଇଁ କାହିଁକି ଅପରାଧ? ଯଦି ଚାଲିଛି, ଯଦି ନିୟମ କରୁଛନ୍ତି ସରକାର, ତାହେଲେ ସମସ୍ତ ପାଇଁ କରନ୍ତୁ। ଯେତେ ଅନାବାଦୀ ଆମର ସବୁ ଅଛି ଗାଁ ଗାଁରେ, ତାଙ୍କର ସବୁ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ।
ପଡିଆ ପରେ ଆମର ଜଣେ କରୁଛନ୍ତି ସେମାନଙ୍କର ଭାଙ୍ଗନ୍ତୁ, ସମସ୍ତ ପାଇଁ ଗୋଟିଏ ନିୟମ ହଉ, ମୋ କହିବା କଥା। ଦିଅନ୍ତୁ, ଏ ଘର କରନ୍ତୁ, ରହନ୍ତୁ। କୁହାଯାଉଛି ଏମାନେ ଜମି ମାଫିଆ ଆପଣଙ୍କୁ ଏଗୁଡା ଦେଖାଯାଉଛି, ଜମି ମାଫିଆ ବୋଲି ଦେଖା ଯାଉଛନ୍ତି? ଏମାନଙ୍କୁ ଜମି ମାଫିଆ ବୋଲି ଦେଖା ଯାଉଛନ୍ତି ଆପଣଙ୍କୁ କି? କଣ ଆପଣ ଦାବି ଆମର ଦାବି ଏ ଲୋକ ରହିବେ। ଯଦି ଏ ଲୋକ ଏଠି ନ ରହି ପାରିବେ ତାହେଲେ ନିୟମ କର ସମସ୍ତଙ୍କର ଭଙ୍ଗା ଯାଉ। ଟାଙ୍ଗୀ ଥାନାରେ ଦ୍ୱାରସ୍ଥ ହେଇଥିଲୁ ଆମେ। ଟାଙ୍ଗୀ ଥାନାକୁ ଆଜି ନ 30 ବର୍ଷ ହେଲା ଦ୍ୱାରସ୍ଥ ହଉଛୁ, କିଛି ନାହିଁ ଟାଙ୍ଗୀ ଥାନାରେ। ଯଦି ନ୍ୟାୟ ନ ମିଳିବ ଆଗାମୀ ଦିନରେ କଣ କାହିଁକି ନ୍ୟାୟ ନ ମିଳିବ ବୋଲି ଆମେ ତ ଦୌଡୁ କିଛି ନ୍ୟାୟ ଏଠି ପାଇନୁ। ସେମାନେ କଣ ଏଠି ସେମାନେ ଘର କରି ରହିବେ, ସେମାନେ ଯିବେ କୁଆଡେ? ସେ 88 ଲୋକ ଯିବେ କୁଆଡେ? ତାଙ୍କର କିଏ ଅଛି?